নিম্নলিখিত কেৱতম কণ্ডকটৰ ই সঠিক উত্তৰটি হেউজ অপশন বি চিলভৰ পৰৱৰ্তী প্ৰশ্ন নিম্নলিখিত কেজ পদাৰ্থ ধাৰণ কৰে নাই ইয়াৰ সঠিক উত্তৰটি হেঁচা অপশ্যন ডি মিল্ক ପରବର୍ତ୍ତୀ ପ୍ରଶ୍ନ ନିମ୍ନଲିଖିତ ଗ୍ରହ ମଧ୍ୟରୁ କେଉଁଠିରେ ସର୍ବାଧିକ ସଂଖ୍ୟକ ଉପଗ୍ରହ ଅଛନ୍ତି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଟରନ୍ ପରବର୍ତ୍ତୀ ପ୍ରଶ୍ନ ଗ୍ରହମାନଙ୍କର ସଠିକ୍ କ୍ରମ ହେଉଛି ସେମାନଙ୍କର ସମୀକରଣ ବ୍ୟାସଗୁଡ଼ିକର ଅବତରଣ କ୍ରମରେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁରାସ୍ ଆର୍ଥ ମାର୍ସ ପ୍ଲୁଟୋ ପରବର୍ତ୍ତୀ ପ୍ରଶ୍ନ ଗ୍ରହମାନଙ୍କର ନିମ୍ନଲିଖିତ କ୍ରମଗୁଡ଼ିକ ମଧ୍ୟରୁ କେଉଁଠି ସୂର୍ଯ୍ୟ ଠାରୁ ସେମାନଙ୍କର ଦୂରତା କ୍ରମରେ ଅଛି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମର୍କ୍ୟୁରି ଭେନ୍ସ ଆର୍ଥ ମାର୍ସ ପରବର୍ତ୍ତୀ ପ୍ରଶ୍ନ ନିମ୍ନ ମଧ୍ୟରୁ କେଉଁଠି କଠିନ ପାଣିରେ ଉପସ୍ଥିତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାଲସିୟମ୍ ପରବର୍ତ୍ତୀ ପ୍ରଶ୍ନ ହାଲୁକା ବର୍ଷ ହେଉଛି ଏକ ଜ୍ୟୋତିର୍ବିଜ୍ଞାନ ମାପ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ ଡିଷ୍ଟାନ୍ସ ବା ଦୂରତା ପରବର୍ତ୍ତୀ ପ୍ରଶ୍ନ ମାପରେ ଅଲ୍ଟିମିଟର ବ୍ୟବହୃତ ହୁଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦ ଆପ୍ରେକ୍ସିମେଟ୍ ହାଇଟ୍ ଏବଭ୍ ଦା ଗ୍ରାଉଣ୍ଡ ପରବର୍ତ୍ତୀ ପ୍ରଶ୍ନ ନିମ୍ନଲିଖିତ ଗଛ ମଧ୍ୟରୁ କେଉଁଠିରୁ କ୍ୱିନ୍ ମିଳିଥାଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଚନ୍ ପରବର୍ତ୍ତୀ ପ୍ରଶ୍ନ ଉପର ବାୟୁମଣ୍ଡଳରେ ଥିବା ଅମ୍ଳଜାନରେ କିପରି ପରିଣତ ହୁଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଜନ ପରବର୍ତ୍ତୀ ପ୍ରଶ୍ନ ଯେତେବେଳେ କ୍ଷୀର ଘୂର୍ଣ୍ଣ ନ ହୁଏ କ୍ରିମ୍ ଏଥିରୁ ଅଲଗା ହୋଇଯାଏ ଏହା କେଉଁ କାରଣରୁ ହୋଇଥାଏ ଏହାର ସଠିକ୍ ଉତ୍ତରଟି ହେଉଛି ସେଣ୍ଟ୍ରି ଫୁଗୁଲ ଫର୍ସ ପରବର୍ତ୍ତୀ ପ୍ରଶ୍ନ ନିମ୍ନ ମଧ୍ୟରୁ କେଉଁଠି ରକ୍ତଚାପ ସହିତ ସଂଯୁକ୍ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଣ୍ଡ୍ରେନାଲ ପରବର୍ତ୍ତୀ ପ୍ରଶ୍ନ ଭାରତରେ ବିଦ୍ୟୁତ୍ ଉତ୍ପାଦନର ମୂଳ ଉତ୍ସ ହେଉଛି ଡ୍ୟାସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲ ପରବର୍ତ୍ତୀ ପ୍ରଶ୍ନ ଆମେ ଶୁଣୁଥିବା ଅଧିକାଂଶ ଶବ୍ଦ ବାୟୁ ମାଧ୍ୟମରେ ଭ୍ରମଣ କରିଥାଏ କିନ୍ତୁ ଶବ୍ଦ କଠିନ ଏବଂ ତରଳ ପଦାର୍ଥ ମାଧ୍ୟମରେ ମଧ୍ୟ ଯାତ୍ରା କରିପାରିବ କାରଣ କମ୍ପନ ଯୋଗୁଁ ସମସ୍ତ ଧ୍ୱନି ଉତ୍ପନ୍ନ ହୁଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଥ ଏ ଆଣ୍ଡ ଆର୍ ପରବର୍ତ୍ତୀ ପ୍ରଶ୍ନ ଆଲୋଫାଲା ହେଉଛି ଡ୍ୟାସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେଗୁମିନସ୍ ଉଦ୍ଭିଦ ପରବର୍ତ୍ତୀ ପ୍ରଶ୍ନ ସନ୍ଧ୍ୟା ତାରକା ହେଉଛି ଡ୍ୟାସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିନ ପରବର୍ତ୍ତୀ ପ୍ରଶ୍ନ ସୂର୍ଯ୍ୟ ଗ୍ରହଣ ସମୟରେ ଚନ୍ଦ୍ର କେଉଁ ପର୍ଯ୍ୟାୟରେ ରହିଥାଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିଉମୁନ୍ ପରବର୍ତ୍ତୀ ପ୍ରଶ୍ନ କେଉଁ କାରଣରୁ ଋତୁ ହୋଇଥାଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦ ରେଭଲ୍ୟୁସନ୍ ଅଫ୍ ଦ ଆର୍ଥ ପରବର୍ତ୍ତୀ ପ୍ରଶ୍ନ ସମୀକରଣର କୌଣସି ସ୍ଥାନରେ ଡ୍ୟାସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାଟିଚ୍ୟୁଡ଼୍ ଇଜ୍ ଜିରୋ ଡିଗ୍ରୀ ପରବର୍ତ୍ତୀ ପ୍ରଶ୍ନ ଭୋପାଳ ଗ୍ୟାସ୍ ଦୁର୍ଘଟଣା ପାଇଁ କେଉଁ ଗ୍ୟାସ୍ ଦାୟୀ ଥିଲା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଥାଇଲ ଆଇସୋକିଆ ନେଟ୍ ପରବର୍ତ୍ତୀ ପ୍ରଶ୍ନ কি জানাণিলে যে উদ্ভিদ মানৰ জীৱন অঁ এই সঠিক উত্তৰটি হেৰি অপশন এ জে চি বৰৱৰ্তী প্ৰশ্ন ভাৰতৰ পৰমাণু শক্তি মুখ্যতঃ ডাছ্ৰ মি থাকে ইয়াৰ সঠিক উত্তৰটি হ'ল অপশন সি ইম পরবর্তী প্রশ্ন কেউ ভিটামিন অভাব কারণর স্কর্ভি রোগ হয়ে থাকে এর সঠিক উত্তরটি হোচি অপশন সি ভিটামিন সি পরবর্তী প্রশ্ন ড্যাশ্রু প্যারিস ପ୍ଲାଷ୍ଟର ପ୍ରାପ୍ତ ହୋଇଛି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିପ୍ସମ୍ ପରବର୍ତ୍ତୀ ପ୍ରଶ୍ନ ନିମ୍ନଲିଖିତ ମଧ୍ୟରୁ କିଏ ଡାକ୍ତରୀ ଅନୁସନ୍ଧାନ ସହିତ ଜଡ଼ିତ ନୁହେଁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ न्यूटन परवर्ती प्रश्न क्लष्ट्रोफोबिया अर्थ कन् यहाँ सठिक उत्तर टी अप्सन वि आनअबर्माल्ल फेयर अब नेरो प्लेस କେଉଁଥିପାଇଁ ହାଇଡ୍ରୋମିଟର ମାପିବା ଉପକରଣ ବ୍ୟବହୃତ ହୁଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦ ଡେନ୍ସିଟି ଅଫ୍ ଏ ଲିକ୍ୱିଡ଼ ପରବର୍ତ୍ତୀ ପ୍ରଶ୍ନ ନିମ୍ନଲିଖିତ ଗ୍ରହ ମଧ୍ୟରୁ କେଉଁଠି ବୃହତ୍ତମ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ଲୁଟୋ ପରବର୍ତ୍ତୀ ପ୍ରଶ୍ନ ସବୁଠାରୁ ଛୋଟ ଗ୍ରହ ହେଉଛି ଡ୍ୟାସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମର୍କ୍ୟୁରି ସିମେଣ୍ଟର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ଡ୍ୟାସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିମେ ଆଲମିନା and silica.